ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋର ପ୍ରକଳ୍ପ ଭଲ ଲାଗିଥିବ। ଆଗକୁ ବିଜ୍ଞାନ ମେଳା ଅନୁଷ୍ଠିତ ହେଲେ ମୁଁ ମଧ୍ୟ ଏଥିରେ ଭାଗ ନେବି। ଆଜିର ଏହି ବିଜ୍ଞାନ ମେଳାରେ ମୁଁ ବି ଭାଗ ନେଇଥିଲି, ମୋତେ ବି ବହୁତ ଭଲ ଲାଗିଲା। ଆଗକୁ ବି ମୁଁ ଭାଗ ନେବି ବିଜ୍ଞାନ ମେଳାରେ। ଆଶା କରୁଛି କି ମୋର ପ୍ରକଳ୍ପ ଅନ୍ୟ ଲୋକମାନଙ୍କୁ ଭଲ ଲାଗିଥିବ। ଆଜି ଆମ ସ୍କୁଲରେ ବିଜ୍ଞାନ ମେଳା ହେଉଛି, ଆପଣମାନେ ଜାଣିଥିବେ। ଏଥିପାଇଁ ଅନେକ ପିଲା ଅନେକ ଦିନ ହେଲାଣି କେମିତି ତାଙ୍କର ଭଲ ପ୍ରୋଜେକ୍ଟ କରିବେ ତା ପାଇଁ ଚେଷ୍ଟା କରୁଛନ୍ତି। ତା ପାଇଁ ବିଜ୍ଞାନ ଟିଚର୍ ଯିଏ ଅଛନ୍ତି ସେମାନେ ମଧ୍ୟ ବହୁତ ଗୁଡ଼ିଏ ତାଙ୍କୁ ସବୁ କାର୍ଯ୍ୟରେ ସେମାନେ ଚେଷ୍ଟା କରୁଛନ୍ତି। ଆଜି ପାଖାପାଖି 115 ଅଧିକ ପ୍ରୋଜେକ୍ଟ ଆମ ସ୍କୁଲରେ ହୋଇଛି, ଏବଂ ଆପଣମାନେ ଜାଣିଥିବେ ଆମମାନଙ୍କର ଏବଂ ସବୁ ପିଲାମାନଙ୍କର ଡେଲି ଲାଇଫରେ ବିଜ୍ଞାନର ଭୂମିକା ବହୁତ ଅଛି। ଆପଣ ଯାହା ଦେଖୁଛନ୍ତି ବିଜ୍ଞାନ, ଯାହା କରୁଛନ୍ତି ବିଜ୍ଞାନ, ସାଇନ୍ସ, ସାଇନ୍ସ ବିନା ଆମର କେବେ କିଛି ଡେଭଲପ୍ ହୋଇପାରିବ ନାହିଁ। ସିଏ ଆମ ଯେକୌଣସି ସାଇନ୍ସ ହେଉ, ଫିଜିକାଲ ସାଇନ୍ସ ହେଉ, କେମିକାଲ ସାଇନ୍ସ ହେଉ, ସୋସିଆଲ ସାଇନ୍ସ ହେଉ, ସବୁ କ୍ଷେତ୍ରରେ ବିଜ୍ଞାନର ଭୂମିକା ଅଛି। ତେଣୁ ଆଜି ଯେଉଁ ପିଲାମାନେ ଏଠି ଯାହା ଯାହା ପ୍ରୋଜେକ୍ଟ ନେଇକି ଆସିଛନ୍ତି, ସେମାନେ ଆଗକୁ ଯେ କିଛି ଜଣେ ଜଣେ ସାଇଣ୍ଟିଷ୍ଟ ହେବେ ନାହିଁ ଆମେ କହିପାରିବା ନାହିଁ। ସେମାନେ ନିଶ୍ଚୟ ସାଇଣ୍ଟିଷ୍ଟ ହେଇକି ବାହାରିବେ। ତେଣୁ ସେମାନଙ୍କ ଚେଷ୍ଟା ବହୁତ ଅଛି, ସେମାନେ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି। ଯେଉଁମାନେ ଭଲ ପ୍ରୋଜେକ୍ଟ କରିଛନ୍ତି ସେମାନଙ୍କୁ ଆମେ ସଣ୍ଡେ ଦିନେ ଦେ ୱିଲ୍ ଡେଫିନେଟଲି ଗେଟ୍ ପ୍ରାଇଜ୍, ଆମେ ତାଙ୍କୁ ପ୍ରାଇଜ୍ ଦେବୁ। ଜୋର୍ନାଲ୍ର ଆମ ପାଇଁ ଅଛି, ଜାଣିଥିବେ ଏଠି ବାଳକାଟି, ପିପିଲି ଭଳି ଅନେକ ସ୍କୁଲ ଆସିବେ। ତା ଦେହରେ ଯେଉଁମାନେ ଭଲ କରିବେ ସେମାନେ ନିଶ୍ଚୟ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପ୍ରାଇଜ୍ ପାଇବେ। ତେଣୁ ମୋର ଆଶା ଯେ ଏଇଭଳି ପ୍ରୋଗ୍ରାମ୍ ଯଦି ଆଗକୁ ଏମିତି ଚାଲୁ ରହିବ, ଆମ ପିଲାମାନଙ୍କର ବିଜ୍ଞାନରେ ନିଶ୍ଚୟ ଭଲ ହେବ ଏବଂ ଆଗ୍ରହ ବଢ଼ିବ। ଆମର ଏହି ଲକ୍ଷ୍ମୀସାଗର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଚାଲିଛି। ଏହା ପ୍ରାୟ 96 ଚାଲିଲାଣି। 115 ଉର୍ଦ୍ଧ୍ୱ ପ୍ରାର୍ଥୀ ଭାଗ ନେଇଛନ୍ତି। ପିଲାମାନେ ଏତେ ଖୁସି ଅଛନ୍ତି, ଏହାଦ୍ୱାରା ତାଙ୍କ ଭିତରର ଅନ୍ତର୍ନିହିତ ଗୁଣ ପ୍ରକାଶ ପାଉଛି। ସେମାନେ ଆମର ଅତିଥି ସବୁ ଆସିଥିଲେ, ସେମାନେ ଯାହା ପଚାରିଛନ୍ତି ତାଙ୍କର ବହୁତ ଖୁସିରେ ସେମାନେ ସବୁ କହିଛନ୍ତି। ଏବେ ସବୁ ଚାଲିଛି, ସବୁ ଆସୁଛନ୍ତି, ଗାର୍ଡିଆନ୍ ମାନେ ଆସୁଛନ୍ତି, ଦେଖୁଛନ୍ତି, ଠିକ୍ଠାକ୍ ଚାଲିଛି ସବୁ ଆମର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।